स्वर्ग मर्त्य पाताल कोठी हेले गोटे नारी अच्छे ताको को दृष्टि रे किए चाहिबो तार पुरुषत्व तो संपर्क रखिया कथा छाड़ दियो जदि मु ता प्रति कु नजर दे पकेइली मन भीतर जदि आशा करी पुरुषत्व नष्ट हो जाउतला ता ना से नारी रो नाडा कोन से नारी रा किए हेउ आ परवर्ती समय रे से नारी रा कोन हैला हेउ गोटे मंगलाचरण करिबा हमर आज्ञाक पई हमर सभाजन मानक पई गोटे मंगलाचरण मंगलाचरण तथा मंगलाचरण मंगला किए खाली ना कोन रे पछन सर्वमंगल जगन्नाथ हा युद्ध स्थिर जा कन्या नकुलन विभागिता ठीक उचितम सहदेवम सा कन्या वरत्वम भवम मुंड खराब कहीं नकुलर झील सहदेव विवाह होगी कौन युधिष्ठिर झील को नकुल विवाह हाँ तमें बुझियार भूल गल भाई युद्ध स्थिर जा कन्या नकुलन विभागिता हाँ हाँ युद्धर स्थिर किए से पर्वत युद्धर स्थिर गला पर्वत पर्वत टलिबार नहीं नहीं युद्ध स्थिर जा पर्वत रु किए जा तो होइछंदी पार्वती पार्वती युद्ध स्थिर जा कन्या हाँ न कुलेन विभागिता हाँ कुलीन कुलगोत्र नथिबा ठाकुर किए से हाँ पेंडु शिव हर हर महादेव हाँ महादेव को विवाहित करथिले मां पर्वत राजपुत्री पार्वती हाँ सा कन्या वरत्व भवा शिव और पार्वतींगर हाँ सा कन्या बा उत्तम कन्या किए से मां कनक दुर्गा कनक दुर्गा हाँ हमर आज्ञांगर सर्वकुशल मंगल करंदु हमर सभाजन मानंगर एवं हमर सांबादिक भाई मानंगर हमर चैनल माध्यम जो मान दर्शक मान दर्शन करछन समस्त दुख दूर करंदु बोलो बोलो वंदना टिके बोलो हे गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म एतस्मै श्री गुरुवे नमः हा हा माल आदि जन्मी बोलाइलु सर्वमंगला ए मा आदि जन्मी बोलाइलु सर्वमंगला माल सदा शिवंकर हेलु गलार माला बारे सधीरे करिबु खेलालो मंगला सधीरे करिबु खेला सार बाहुरे झिणिलु तू तो सारा संसार तते दूररु कोटि जुगार गोमा भैरवी तते दूररु कोटि जुहार निरंजन को देखिले मन श्रद्धा हुई कहीं ना सीए अटई जे मोर पिला भाई बाबरे आंतरिक स्नेह रही तुम ठारे तेणु शिखिबा पाई पचारि देली से ठारे भाई ना बहुत दिन के प्रसन्न एट सुन ले एमतीकार गोटे सती नारी तार एत प्रभाव प्रभाव ता सब दुनिया सती नारी अच्छी ताको सर्स करबा आनी थाउ मनरे भाबिला तार पुरुषत्व नष्ट हो जाय नष्ट हो जाउतला हा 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 निगम हाँ कहबी कह मन पड़े तो भाई ना तुम सीना जानी पचार निगम बनी तार फूल भासी खर पंजो मंजुल कली गुच्छ पदांगुलीरु ढाली ब्रह्मशालीर सुली कर हर
ପ୍ରବନ୍ଧ ପୂର୍ଣ୍ଣତନ୍ତ୍ରରେ ନିଗମ ବନିତା ନିଗମ ଏଣେ ଧାତା ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ପଦାଙ୍ଗୁଳି ବିଷ୍ଣୁଙ୍କର ପଦ ହେଲା ପାଦ ଆଙ୍ଗୁଳିରୁ କିଏ ବାହାରିଥିଲେ ନା ଗଙ୍ଗା ଗରଳ ଜ୍ୱଳା ଗରଳ ବୋଲେ ବିଷ ଶିବଙ୍କର ଗରଳ ଜ୍ୱଳାକୁ ଗଙ୍ଗା ହରଣ କରିଥିଲେ ଆଜ୍ଞା କିଏ ସେ ନାରୀ ଶୁଣ ମନ ଦେଇ ଏଣେ ଗଙ୍ଗା ଠାରୁ ପବିତ୍ର ଆଉ କିଏ ନାହିଁ ଏଣେ କହିଲା କି ସୁଜିତ ଭାଇ ପାଇବ ମନ ଏଣେ ଗଙ୍ଗା କହିଲେ କି ତୁମର ପାଇବ ମନ ଗଙ୍ଗାକୁ ଶୁଣନ୍ତୁ ନାଇଁ ପ୍ରମାଣ ତ ସେମିତି ଦେଇ ହବନି କାହିଁକି ନା ମୁଁ ତମକୁ କହୁଛି ଡାଇରେକ୍ଟ ପ୍ରଶ୍ନ ତାଙ୍କୁ ତ ସ୍ପର୍ଶ କରିବାର ଦୂରର କଥା ହଁ ଯଦି ମୋ ମନ ଭିତରେ ତାଙ୍କ ପ୍ରତି ହଁ ହଁ ତାଙ୍କୁ ସେ ନାରୀ କି ତ ସ୍ପର୍ଶ କରିବାଟା ବହୁତ ଦୂରର କଥା ହଁ ହଁ ମୋ ମନ ମଧ୍ୟରେ ଯଦି ତାଙ୍କ ପ୍ରତି କିଛିଟା ଯଦି କୁଭାବ ମଧ୍ୟ ଆସିଗଲା ଏ ଲୋକର ପୁରୁଷତ୍ୱ ନଷ୍ଟ ହେଇଯାଉଥିଲା ଭାଇ ଧନ୍ୟବାଦ ସତୀ ନାରୀ ନାହିଁ ହେ ସୁଜିତ ଭାଇ ଗଙ୍ଗା କହିଲେ ପ୍ରମାଣ ମାଗିଲ ମୋର ହେଲା ନାହିଁ ରାଜି ହଉଛ କାଇଁ ରାୟ ହଉ ଯଦି ଏ ଗଙ୍ଗା ବିଷୟରେ ତୁମର ନ ପାଇଲା ମନ ପ୍ରମାଣ ଦେବି ଆଉ ଗୋଟିଏ ନାରୀ କି ବହନ ଏଣେ ସୂର୍ଯ୍ୟଙ୍କର ଝିଅ ଯେ ତପତି ନାମେ ଥିଲା ସୂର୍ଯ୍ୟଙ୍କର ଯେ କନ୍ୟା ତପତି ନାମେ ଥିଲା ପରମ ପତିବ୍ରତା ବହୁତ ତେଜସ୍ୱୀ ହେଲା ଆଚ୍ଛା ତପତି କନ୍ୟାର ଯେ ତେଜ ବଳରେ କିଏ ରାଜା ହେଲେ ପାଖକୁ ଲାଗି ନ ପାରିଲେ ତପସ୍ୱୀ କନ୍ୟାର ତେଜକୁ ଯେ ଦେଖିଣ ଡରରେ ବହୁତ ଦୂରକୁ ଯାଆନ୍ତି ଚାଲିଣ ନାଇଁ ସୂର୍ଯ୍ୟଙ୍କର ଝିଅ ଦେ ସୂର୍ଯ୍ୟ କେତେ ଦୂରରେ ଅଛନ୍ତି ଆଉ ସେମିତି ହେଲେ ଛାୟା ମାୟା ପାଖକୁ କିଏ ପଢୁଥିଲେ କି ଛାୟା ମାୟା ସୂର୍ଯ୍ୟଙ୍କର ନାରୀ ହଁ ଛାୟା ମାୟା ତାଙ୍କ ପାଖକୁ ମୁଁ ତ କିଏ ଯାଇପାରୁନଥିଲା ତାଙ୍କର ମଧ୍ୟ ତ ସେ ଟାଇପ ଛାୟା ମାୟାକୁ କେବେ ହେଲେ ଅଗ୍ନି ଜଳ ପବନ ସର୍ଷ କରି ଉଡ଼େଇ ପାରିବନି ଅଗ୍ନି ପଡ଼ି ପାରିବ ନା ପୁରୁଷତ୍ୱ ନଷ୍ଟ ହେଇଯିବାର ଅଛି ତପତି ହବନି ପ୍ରମାଣ ଦଉନ କ'ଣ ପ୍ରମାଣଟା କହିବି ଦ୍ୱିପଦର କହିଦେଇ ନା ଏ ଯୋଉ କେତେ ପୁଣି ରାଜା ମାନେ ଗଲେ ଏ ଦ୍ୱାରା କିଏ ହେଲେ ଯାଇ ନ ପାରିଲେ ସମବଂଶ ରାଜା ପୁଣି ନାମ ସମ୍ବରଣ ତମେ ଯେ କହିଲ ତାଙ୍କର ଯୋଉ ତେଜର ପ୍ରକୋପ ଲାଗି ଯାଇପାରିଲେ ସତୀତ୍ୱର କଥାଟା ଏଠି ଆସିଲା ନିଜେ ବର ପାଇଛନ୍ତି ବର ପାଇଛନ୍ତି ହଁ ନିରଞ୍ଜନ ଭାଇ ହଁ ଆକେ କୋଉ ବଜାରଟା ଧରିଛନ୍ତି ହଁ ପଚାରି ଆଉ ଗୋଟେ ପ୍ରକାର କହିବା ନହେଲେ ବହି ନାଁଟା ପଚାର ଆଚ୍ଛା ଅଗ୍ନିଙ୍କର ଝିଅ ନାଇଁ ହବନି ଚନ୍ଦନ ବୋଧେ କହି ବୋଲୁଥିଲେ ହବନି ଆଚ୍ଛା ଆଉ କିଏ ନାରୀ ଭାଇନା ପୁରାଣ ନାଁଟା କୁହ ଶିବ ପୁରାଣ ଶିବ ପୁରାଣ ମୋର ଗୋଟେ ହେଇଯାଉ ଶିବ ପୁରାଣ ବୋଲି ଯାଇଛନ୍ତି କହି ଶିବଙ୍କର ଗୋଟିଏ ଝିଅ ଥିଲା ରବି ଅଶୋକ ସୁନ୍ଦରୀ ବୋଲି ତାହାଙ୍କର ନାମ ଅଶୋକ ସୁନ୍ଦରୀ ହବ କି ସେ ତ ମା ତାକୁ ଅଭିଶାପ ଦେବେ ନହେଲେ ସ୍ୱପ୍ନ ସୁନ୍ଦରୀ ଆଉ ଜଣେ ଥିଲେ ସେଇଟା ସ୍ୱପ୍ନ ସୁନ୍ଦରୀ ବୋଲି ଥିଲେ ଆଉ ଜଣ ଯେବେ ମୃତ୍ୟୁ ହୋଇବ ଲୋକକୁ ବଗନ ନାନାଦି ପ୍ରକାର ସ୍ୱପ୍ନ ଚେତା ହୋଇ ସୁନା ଘଟ ନେଇ ପୁଣି ଯେ ଦେଖା ହୋଇ ରହିଯାଅ ଏତେଟା ଖାଣ୍ଟନ ପୁରାଣ କହିଦେଲି ତମକୁ ଟିକେ ଲାଞ୍ଚ ଦେଇଦଉଛି ଦେଖିବା ସେ ନାରୀଟା ପରବର୍ତ୍ତୀ ସମୟରେ ଅରୁନ୍ଧତୀ ହେଇକି ଜନ୍ମ ହେଲେ ବଶିଷ୍ଠଙ୍କୁ ବାହା ହେଲେ ତାଙ୍କ ପୂର୍ବ ଜନ୍ମଟା କ'ଣ ଭାଇନା ହବ କିଏ ଦେଖିଆ ଆମେ ପାଣ୍ଡବ 3 ଜଣ ଅଛୁ ଛାଡ଼ିଆ କି ଆମର 3 ଜଣ ଅଛୁ ପଞ୍ଚ ପାଣ୍ଡବ ଭିତରେ 3ଟା ପାଣ୍ଡବ ହୋଇଛୁ ଆମ ଲକ୍ଷଣ ସୀତା ହେଲେ ସୁଜିତା ଭାଇ ଆଜି ଯୋଉ ମା ଜଗତ ଜନନୀ ତାହାଙ୍କର କୃପାରେ ଚାଲିଛି ଆମର ଭଗବାନଙ୍କର ଚରିତ୍ର ତେଣୁ ଆଜିର ରାତିଟା ଭଲ ରାତି ବୋଲି ମୁଁ ଭାବୁଛି ଆଜ୍ଞା ଆଜ୍ଞା ସବୁ ରାତି ନୁହେଁ ଜାଗର ରାତିର
আরে সে রাতি বরসে থরে सबु दीप पुणी महादीप नुहे से दीप जले जागरे आलो भाग्यवती आज से राती प्रेम जाली देल जागरवती आलो भाग्यवती आज से राती प्रेम जाली देल अरे खांटी गुआ घिया ढाली माटी दीप दियो जाली खांटी गुआ घिया ढाली माटी दीप दियो जाली हाँ भक्त प्रेम जी भोला झुमुची आलो भाग्यवती आज से राती प्रेम जाली देल जागरवती बथारे फूल छता ललाटे सुना चिता महाजागर बोली श्रीमुख प्रसन्नता बथारे फूल छता ललाटे सुना चिता महाजागर बोली श्रीमुख प्रसन्नता गेड़ी चढ़ा गुड़ पाग आज भोला प्रिय भोग गेड़ी चढ़ा गुड़ पाग आज भोला प्रिय भोग हाँ पुणी फूल राणी साजा के तो की आलो भाग्यवती आज से राती आलो जाली देल जागरवती हेउ पंडित जन शुण तू डेरी करना इमती सती किए अच्छी रहीण से सती की जदि त्रुटि पकाइब ताहांकर तेज क्षीण होइजिब नष्ट तो ये क्षीण कथा छाड़ दियो आज्ञा गोटे कथा तुमको देवी कही हो सावित्री बोली तार नाम हटाई अच्छा ये तो सती सावित्री कथा मु देऊ नाई कही हाँ से सावित्री तो स्वामी की थिला बंचाई आज्ञा सत्यवान भारी जा पुणी थिले सावित्री जेतेबेले जम मेले तांका पति अच्छा मरी जाई अछि पुणी सत्यवान पछरे सावित्री गला गोड़ाइण ताहांकर स्वामी सेवा भक्ति देखिण प्रसन्न होइले प्रभु जंतुराण बोइले सावित्री की बर मागी घेन सावित्री सदिन कर पूजड़िले अच्छा हे धर्मराण शुण तू बहिले मोर ससुर होइछि नेत्रहीन ताहाकू प्रथमे दिय चक्षुदान अस्तु बोली कहिले तथास्तु बोली कहिले से धर्मराण सत्यवान को धरी से गले गमन तापरे पछरे पछरे जाउछंदी आपण सत्यवान सावित्री कथा कहछन हाँ तांको ଉପରେ जे कोप दृष्टि चाहुला पुरुषत्व न से कथारे जदि तुम न पाइला मन से कथारे जदि तुम न पाइला मन आउरी
ସତୀ ଋଷି ମାନଙ୍କର ଗର୍ବ ଋଷି ମାନଙ୍କର ଗର୍ବ ପୂର୍ଣ୍ଣ କରିଅଛି ଯେ ଏମିତି ସେ ସତୀ हेले आउ जड़े सावित्री से जड़े सती थिले किमिंती ये जो दुर्वासा महर्षि पुणी महाज्ञानवंत से क्रोधरे पुणी लोक को देउ थांती साप्य अच्छा अरे से सती निकटे दिने दुर्वासा गला से सती निकटे दिने दुर्वासा गला ठीक है ओरे से सावित्री स्वामी को सेवा करुथिला बसिला जाई ताहार दुआरे दुर्वासा ताकू डाकिला धीरे धीरे सावित्री होइला रुह हे मुनिवर सेवा करुछि मो स्वामी को पयर स्वामी कर सेवा जेबे सरी जीव तुम सेवा करवा तुम सौभाग्य होइब मु आपण को प्रश्न पचारली उत्तर मध्य कहीदेली अरुंधतींकर पूर्व जन्म कथाटा जदि जानिचंती कहतु अरुंधती वशिष्ठ ऋषिंकर स्त्री वशिष्ठଙ୍କ ସ୍ତ୍ରୀ ଯେ ଭାଇନା ଆପଣ ଆଉ କହିବ କି ଭାଇନା ଭାଇନା ଜାଣିଛନ୍ତି ଏ ବିଷୟରେ ଭଲ ବି ଜାଣିଛନ୍ତି ମୁଣ୍ଡ ଜାଣିଛି ଯେ ପଢିଛ ପଢିଲେ ଟିକେ କି କୁଆଟି ନାଞ୍ଜୁଡ଼ି ହେଉ ହେଲେ ଆଉ କେବଳ ପୁରା ଆଚ୍ଛା ଭାଇ ଟିକେ ମୁଁ ମନେ ପକେଇ ଦଉଛି ହଁ ଶୁଣନ୍ତୁ ଆଜ୍ଞା ସୁଜିତ ଭାଇ ସୁଜିତ ଭାଇନା ଗୋଟେ କଥାଟେ କହିଲେ ମୁଁ କନଫ୍ୟୁଜରେ ପଡ଼ିଗଲି ଅରୁନ୍ଧତୀର ପୂର୍ବ ଜନ୍ମ ବୋଲି କହିଲେ ପରା ଭାଇନା ମୁଁ ଯେତିକି ପୁରାଣ ପଢ଼ିଛି ଆଦ୍ୟ ସତ୍ୟ ଯୁଗର କଥା ଆଜ୍ଞା ବ୍ରହ୍ମାଙ୍କ ଠାରୁ ପୁଣି ଅଷ୍ଟ ଋଷି ଜନ୍ମ କଲେ ବ୍ରହ୍ମାଙ୍କ ବା ଆମ ଅଙ୍ଗରୁ ପୁଣି ଅଷ୍ଟ ନାୟିକା ଜନ୍ମ କଲେ ସେ ଋଷି ଅଷ୍ଟ ପୁଅ ଅଷ୍ଟ କନ୍ୟା କରିଲେ ଜନ୍ମ ବଶିଷ୍ଠକୁ ଅରୁନ୍ଧତୀ କଲେ ସମର୍ପଣ ଶେଷରେ ସମସ୍ତଙ୍କୁ ବାଣ୍ଟି ଦେଲେ ନୃସିଂହ ପୁରାଣ ଲେଖା ଭାଇନା ଶିବ ପୁରାଣ ଆଚ୍ଛା ଅରୁନ୍ଧତୀ କାହା ଝିଅ କି ଆଚ୍ଛା ଅରୁନ୍ଧତୀର ପୂର୍ବ ଜନ୍ମ ଦେଇଛ କହିନା ଆରେ ବ୍ରହ୍ମାଙ୍କର ଝିଅ ବୋଲି ଦେଇଅଛ କହି କୋ ଝିଅଟା ଏକ ବେଳା କହିଲେ କି ମନ ଯିବ ପାଇ ଏ ପଣ୍ଡିତ ମଣ୍ଡଳୀ ହେ ଶୁଣ ଦେଇ ମନ ଏକ ବେଳା ନାଇଁ ଅବଳା ଏ ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ଦେଇ ମନ ଏହି ସତ୍ୟ ଯୁଗର ପାଠ କୁ କଠିନ ମନ ମୁଁ କୋ ପୁରାଣେ ପୁଣି କେମିତି ଲେଖୁଅଛି କହିବା ପାଇଁ ପୁଣି ଡର ଯେ ଲାଗୁଅଛି ଆଜ୍ଞା ଏହି ପୁରାଣକୁ ପୁଣି ଗୋଟିଏ ଦଣ୍ଡବତ ଏଣେ ବ୍ରହ୍ମାଙ୍ଗ ପୁଅ ପୁଣି ବଶିଷ୍ଠ ଯେ ଅଟନ୍ତି ଧାନ କେବେ ଅଭାବ ପୃଥିବୀରେ ହେଲାଟି କେମିତି ପୃଥିବୀ କି ଆସିବ ପୁଣି ଧାନ୍ୟ ଅନ୍ନ ଖାଇ ବଞ୍ଚିବେ ପୁଣି ଯେ ଯିବ ଅନ୍ନ ଖାଇ ବଞ୍ଚିବେ ସକଳ ମାନବ ଜନ ଏଣେ ଅନ୍ନପୂର୍ଣ୍ଣା ସାକ୍ଷାତ ପାର୍ବତୀ ମା ଅଟନ୍ତି ପାର୍ବତୀଙ୍କ ମା ମୁଣ୍ଡେ ଧାନ୍ୟ ଯେ ରହିଥିଲା ଯେ ଅନ୍ନପୂର୍ଣ୍ଣା ଗୋଟେ ଶ୍ଲୋକ ଆମେ ବନ୍ଦନା ଗାଉନେ ମାଲୋର ରୁଦ୍ରକେ ବନ୍ଧନେ ପଡ଼ି ମରୁଛି ମୁହିଁ କୃପାଲସ୍ୟ କଟାକ୍ଷର ଦିଅ ନାହିଁ ରଖିଛୁ କୁମ୍ଭରେ 12,000 ବିହନ ମାଙ୍କ ମୁଣ୍ଡରେ ଧାନ ଆଗେ ବିବାହ ହେଉଥିଲେ ସତ୍ୟକନ୍ୟା ଦେବୀ ମାନେ ମୁଣ୍ଡରେ ଗୋଟେ ଧାନ କେଣ୍ଡା ଖୁଞ୍ଚୁଥିଲେ ପାର୍ବତୀ ଶିବଙ୍କର ଯେବେ ବିବାହ ହେଉଥିଲା ପାର୍ବତୀ ମାଙ୍କ ମୁଣ୍ଡରେ ଧାନ କେଣ୍ଡା ଝୁଲୁଥିଲା ଯେବେ ମା ପୁଣି ଓଢ଼ଣୀ ନାକୁ ଟାଣି ଦେଲେ ସେଇ ଧାନ କେଣ୍ଡା ପୁଣି ପଡ଼ିଗଲା ତଳରେ
ଅମ୍ବିକା ନାମରେ ଗୋଟିଏ ଚଣ୍ଡାଳ ବାଦ୍ୟକାର ବଜାଉଥିଲା ସେଇ ସ୍ୱୟଂବର। ହେଲେ ସେ ବାଜା ହେଲା କ'ଣ କଲା? ଅମ୍ବିକା ଚଣ୍ଡାଳ ସେ ଧାନ କେଣ୍ଡାଟା ପକାଇଦେଲା ମୁଣାରେ, ତାର ବାଜା ବାଜିବା ସରିଲା, ଘରକୁ ଗଲା। ଗଲା ପରେ ଯେଉଁ ଧାନ କେଣ୍ଡା ଧରିଥିଲା ଧାନ ବୁଣିଲା, ଧାନ ବହୁତ ହେଲା, ଅପାର ଧାନ ପୁଣି ଯିବାରୁ ହୋଇଣ, ସମୁଦ୍ର କୂଳରେ ମଧ୍ୟ ବୁଣିଲା ବିହନ, ଅସଂଖ୍ୟ ଧାନ ପୁଣି ବିହନ ହୋଇଲା। ଆଜ୍ଞା ସବୁ ଯାକ ନେଇ ଭଣ୍ଡାର ଘରେ ରଖିଲା। କୁବେରଙ୍କର ଭଣ୍ଡାର ହେଲା ଖାଲି ହେଇଗଲା, କୁବେରଙ୍କ ପାଖକୁ ଧାନ ନଥିଲା ଆଜ୍ଞା। ହେଲେ ପୃଥିବୀରେ ଧାନ ମିଳିଲାନି। ଦେବତାମାନେ ବିଚାର କଲେ ଆଉ ଧାନ କୁଆଡ଼େ ଆଇବ, ସେମାନେ କେମିତି ବଞ୍ଚିବେ? ବ୍ରହ୍ମା କହିଲେ ଗୋଟିଏ କଥା, ଦେବତାମାନେ ବିଚାର କଲେ ଅମ୍ବିକା ଚଣ୍ଡାଳ ପାଖରେ ଅଛି ଧାନ, କିଏ ଯାଇକିରି ମାଗିଲେ ଅନ୍ନ ଭୋଜନ ମିଳିବ ଦେବତାମାନଙ୍କୁ ବା ଲୋକମାନଙ୍କୁ। ଯେତେବେଳେ ଦେବତାମାନେ ଗଲେ ଧାନ ମାଗିଲେ, କହିଲେ ମୁଁ କାହିଁକି ଖାଲିରେ ଧାନ ଦେବି? ଧନ ମୁଁ କାହାକୁ ଦେବାର ନାହିଁ। ମୋ ଝିଅକୁ ଯିଏ ବିବାହ ହେବ ଯୌତୁକ ମାଧ୍ୟମରେ ଧାନ ପୁଣି ତାକୁ ସମର୍ପଣ କରିବି। ଅମ୍ବିକା ଚଣ୍ଡାଳ କହିଲା, ଅମ୍ବିକା ଚଣ୍ଡାଳ କହିଲା ମୋ ଝିଅକୁ ଯିଏ ବିବାହ ହେବ ମୁଁ ତାକୁ ଯୌତୁକ ମାଧ୍ୟମରେ ଧାନ୍ୟ ସମର୍ପଣ କରିବି। ଆଚ୍ଛା ଦେବତାମାନେ ବିଚାର କଲେ ତାହେଲେ ଏଇଟା ଚଣ୍ଡାଳ କନ୍ୟା, ଏଇଟା ଚଣ୍ଡାଳ କନ୍ୟା ହେଲା ଅରନ୍ଧତୀ, ଆକୁ ବିବାହ ହେବ କିଏ? ଦେବତାମାନଙ୍କଠୁ ବଡ଼ ହେଉଛନ୍ତି ବ୍ରହ୍ମା, ତିଆରି କରିବା ଲୋକ। ବ୍ରହ୍ମାଙ୍କୁ କହିଲେ ହେ ବ୍ରହ୍ମଦେବ, ତମର ଆଗା ଗୋଟେ ପୁଅକୁ ବିବାହ କର। କ୍ଷମା କରିବେ ଆଜ୍ଞା। ବ୍ରାହ୍ମଣ ମାନେ ପୁଣି ମନରେ ବିଚାରିଲେ, ନିଜେ ପୁଣି ବ୍ରହ୍ମଦେବ ମନରେ ବିଚାରିଲେ ମୋର ବଡ଼ ପୁଅକୁ ଆଗା ବିବାହ କରିବି ବୋଇଲେ, କାହିଁକି ସାନ ପୁଅକୁ ବିବାହ କଲେ ବଡ଼ ପୁଅ ତାକୁ କିଏ ଗାଡ଼ିବ? ଏଣୁକରି ଭାବିଲେ ବଡ଼ ପୁଅ ନୃସିଂହ, ହଁ ଶିବ ପୁରାଣରେ ଭାଇନା ଲେଖା ଅଛି ହୋଇ ସନ୍ଧ୍ୟା ଦେବୀ ବୋଲି କରି ତା ନାଁଟା ପ୍ରେମ କରିବାକୁ ବ୍ରହ୍ମା ପଡ଼ିବେ, ସେଇଟା କିଏ? ଆଉ ଗୋଟିଏ ଝିଅ ପୁଣି ସନ୍ଧ୍ୟାବାଳୀ, ସନ୍ଧ୍ୟାବାଳୀ, ଆଉ ଗୋଟିଏ ଝିଅ ସନ୍ଧ୍ୟା ଅଟଇ। କାହିଁକି ବାଉଳା ହେଉଛ ନିରଞ୍ଜନ ଭାଇ? ମୁଁ କହିଦେଉଛି ହେ ଶୁଣ ଦେଇ ମନ, ଯାହା ଦେଖିଅଛି ମୋର ଏ ନେତ୍ର ଦୁଇ ଜଣ। ଦେଖ ସଂସ୍କୃତ ଶିବ ପୁରାଣ ବିଦେଶ ସଂହିତା, ଆଜ୍ଞା ବ୍ରହ୍ମାଙ୍କର ଝିଅ ଅଟନ୍ତି ସନ୍ଧ୍ୟା ଏକା। ହଁ ସନ୍ଧ୍ୟା, ସେ ସନ୍ଧ୍ୟାଙ୍କର ଦେଖ ଆଜ୍ଞା, ସେ ସନ୍ଧ୍ୟା ଝିଅ ଏମିତି ଜଣେ ଝିଅ, ସୁନ୍ଦର ତେଜସ୍ୱୀ ଏବଂ ଶିବ ଭକ୍ତରେ ନିପୁଣ, ଶିବ ଭକ୍ତରେ ନିପୁଣ। ହଁ ଠିକ। ପ୍ରାପ୍ତ ବୟସ ହେଇଗଲା ପରେ ମଧ୍ୟ ଶିବଙ୍କ ଧ୍ୟାନରେ ସେ ଏତେ ମଗ୍ନ ରହିଲା ଯେ ବିବାହ ପ୍ରତି କୌଣସି ପ୍ରକାର ତାର ମନ ଭିତରେ ଆସିଲା ନାହିଁ। ବିବାହ କରିବା ପାଇଁ ସେ ମନ ହିଁ ବଳେଇଲାନି, ଇଚ୍ଛା କଲେନି। କିନ୍ତୁ ବ୍ରହ୍ମାଙ୍କୁ ଏ କଥା ଚିନ୍ତା ଘାରିଲା। ବ୍ରହ୍ମାଙ୍କୁ ଚିନ୍ତା ଧରିଲା ତ ଗଲା। ବ୍ରହ୍ମା ବୋଇଲେ ଆକୁ କିଏ ତ ବିବାହ ହେଲାନି। ହଁ ସାରଥି ଆଜ୍ଞା, ଠିକ ନା? ଠିକ ନା ବ୍ରହ୍ମା? ଠିକ। ସନ୍ଧ୍ୟା କଥା ପରା, ସନ୍ଧ୍ୟା କଥାଟା ମୁଁ ଯେମିତି ପଢୁଛି ସେମିତି କହିବି ଆଜ୍ଞା। ନାଇଁ ଶୁଣ, ହେଲେ ବ୍ରହ୍ମା ତ ତାକୁ ପ୍ରେମ କରିବା ପାଇଁ ପଡିବ। ନାଇଁ ସେଇଟା ଓଡ଼ିଆ ଶିବ ପୁରାଣରେ, ଓଡ଼ିଆ ଶିବ ପୁରାଣ। ହଁ ହଉ, ମୁଁ ଯୋଉଟା ପଢିଛି। ହଁ ହଉ। ହେଲେ ସନ୍ଧ୍ୟା ଯେତେବେଳେ ବିବାହ କରିବା ପାଇଁ କି ସଂସାର କରିବା ପାଇଁ କୌଣସି ପ୍ରକାର ମନ ବଳେଇଲେନି, କେବଳ ଶିବ ଭକ୍ତିରେ ଲୀନ ରହିଲେ, ସେତେବେଳେ ବ୍ରହ୍ମା ନିଜେ ବାପା ସନ୍ଧ୍ୟାକୁ କହୁଛନ୍ତି ତୋର ତ ବାହାଘର ବୟସ ହେଇଗଲାଣି, ତୁ ବାହା ହଉନୁ କାହିଁକି? ବାହା ହେବା କଥା ମନରେ ଚିନ୍ତା ନ କରି ସବୁବେଳେ ଖାଲି ଭକ୍ତି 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 ଏକା ମାର୍ଗରେ ଚାଲିଲୁ, ସଂସାର କେବେ କରିବୁ? ଲୋକ ମତେ ନିନ୍ଦା କରିବେ। ସନ୍ଧ୍ୟା ସେତେବେଳେ ବାପାଙ୍କୁ ଗୋଟିଏ କଥା କହୁଛି, ବାପା ମୁଁ ବାହା ହେବି, ସଂସାର କରିବି, ଏକ ସ୍ୱାମୀ ବ୍ରତ ମଧ୍ୟ ପାଳନ କରିବି, କିନ୍ତୁ ମତେ ଯଦି ଆପଣ ସେଇ ସର୍ତ୍ତ ଯଦି ଦେବେ ଅନୁମତି, ଯେହେତୁ ଆପଣଙ୍କ କଥାରେ ମୁଁ ବାହା ହେବା ପାଇଁ ଯାଉଛି, ମତେ ଆପଣ ଏମିତି ବର ଦିଅନ୍ତୁ ସଂସାରରେ ଏମିତି କୌଣସି ପୁରୁଷ ରହିବନି ଯିଏକି ମୋ ଉପରେ ପାପ ଦୃଷ୍ଟି ପକେଇବ। ଆଉ ଯଦି ସେ ମୋ ଉପରେ ପାପ ଦୃଷ୍ଟି ପକେଇଲା ତତ୍କ୍ଷଣାତ୍ ତାର ପୁରୁଷତ୍ୱ ନଷ୍ଟ ହେଇଯିବ। ଶୁଣ, ବ୍ରହ୍ମା ତଥାସ୍ତୁ କହିଦେଲେ। ତଥାସ୍ତୁ ଯେତେବେଳେ କହିଦେଲେ,
ସେମିତି ଉପଯୁକ୍ତ ପାତ୍ରଟିଏ ତାକୁ ହେଲେ ହିଁ ସେ ବାହା ହବ। ହେଲେ ଏ କଥାର ସମାଧାନ କରିବା ପାଇଁ ପୁନଶ୍ଚ ବ୍ରହ୍ମା କଣ କହିଲେ, ତୁ ତୋର ଯେହେତୁ କୌଣସି ପୁରୁଷ ତୋର ଇଚ୍ଛା ବିରୁଦ୍ଧରେ ତତେ ଚାହିଁଲେ ପୁରୁଷତ୍ୱ ନଷ୍ଟ ହେଇଯିବ, କୌଣସି ପୁରୁଷ ତତେ ବାହା ହେବା ପାଇଁ ଆସିବେନି। ତୁ ପୁଣି ଥରେ ଶିବଙ୍କୁ ଆରାଧନା କରେ, ତୋର ବାହାଘର ପ୍ରସ୍ତାବ ସିଏ ପକେଇବେ। ସେ ସମୟରେ ସନ୍ଧ୍ୟାବାଳୀ କଣ କରିଛି, ଦୀର୍ଘ 4 ଯୁଗ ବର୍ଷ ପର୍ଯ୍ୟନ୍ତ ତପସ୍ୟା, ଘୋର ତପସ୍ୟା କରି ଏକବେଳା ଆହାର କରି ଉପବାସ ରହି ଶିବଙ୍କୁ ପୁଣି ଆରାଧନା କଲେ। ଶିବ ପ୍ରସନ୍ନ ହେଲେ। ଶିବ କହିଲେ, ତୁ ବର୍ତ୍ତମାନ ଯୋଉ ଜନ୍ମ ନେଇଛୁ ଏ ଜନ୍ମରେ ତୋ ପାଇଁ ଉପଯୁକ୍ତ ବର ପ୍ରାପ୍ତ ନାହିଁ, ତେଣୁ ତତେ ଦ୍ୱିତୀୟବାର ଜନ୍ମ ଗ୍ରହଣ କରିବାକୁ ପଡିବ। ହେଲେ କଣ କରିବି? ହିମାଳୟର ପାଦ ଦେଶରେ ମେଧାଦିତି ନାମରେ ଜଣେ ରାଜା ଅଛନ୍ତି, ସିଏ ବର୍ତ୍ତମାନ ଯଜ୍ଞ କରୁଛନ୍ତି। ତୁ ସେ ଯଜ୍ଞ ପାଖକୁ ଯିବୁ। ତୁ ଯିବାର କାହାକୁ ଦୃଶ୍ୟ ହବନି। ଦୃଶ୍ୟ ନ ହେବା ମାତ୍ରେ ସେଇ ପୂର୍ଣ୍ଣ ଯଜ୍ଞ କୁଣ୍ଡରେ ତୁ ନିଜକୁ ନିଜେ ଝାସ ଦେଇଦେବୁ। ଝାସ ଦେଲା ପରେ ତୋର ଦ୍ୱିତୀୟ ରୂପ ସେଇଠୁ ଜାତ ହବ। ତୋର ନାଁ ହବ ଅରୁନ୍ଧତୀ। ଏବଂ ସେଇ ଅରୁନ୍ଧତୀ ଝିଅକୁ ମେଧାଦିତି ରାଜା ଦର୍ଶନ କରିବେ, ତତେ କନ୍ୟା ରୂପରେ ପାଳନ କରିବେ, ବଶିଷ୍ଠ ଋଷିଙ୍କ ହାତରେ ତତେ ବାହାଘର ଦେବେ। এইটা আজ্ঞা শিব পুরাণ বৈদেশ খণ্ডরে। আচ্ছা সুজিত আজ্ঞা ঠিক আপনার এটা মধ্যে হচ্ছে কিন্তু প্রমাণ গোটে দরকার। প্রমাণ আছে ଅଛି ଅଛି ମିଛ ନାହିଁ, କିନ୍ତୁ ଚଣ୍ଡାଳ କନ୍ୟା ବୋଲି ଯୋଉ କହୁଛନ୍ତି ତାର ମଧ୍ୟ ପ୍ରମାଣ ସେଠି ଥିବ ନା ଆଜ୍ଞା? ନାଇଁ ନାଇଁ ସେଇଠି ନାଇଁ, ଆଗକୁ ଥାଇପାରେ, ମୁଁ ଆଗକୁ ପଢିନି। ହଉ ଆଗକୁ ଥାଇପାରେ ଆଜ୍ଞା। ନଈକେ ବାଙ୍କେ କବିକେ ଫାଙ୍କେ। ନାଇଁ এইটা হচ্ছে ব্যাসଙ୍କ রচিত শিব পুরাণ, ବ୍ୟାସକୃତ। ହଉ ଅରୁନ୍ଧତୀର ପୂର୍ବ ଜନ୍ମ ହେଲା ସନ୍ଧ୍ୟା। ହଉ ଆଜ୍ଞା, এটা ଶିଖିବା ପାଇଁ। ହଉ ବସି ମନଙ୍କୁ ବୁଝା ବାଇ ମନରେ, ବସି ମନଙ୍କୁ ବୁଝା ବାଇ ମନରେ, ବସି ମନଙ୍କୁ ବୁଝା ବାଇ ମନରେ।